मते जेमिति भावरे बापा मारिबा को चेष्टा करुछंती निजे विष दे मारिबा को चाहुछंती से निजे विष देइछंती मोर आउ किछि नाही जदि विष खाइबा परे मु बंची जाए भाविने भी कि मु तुम पई बंची जाइछि जदि मरि जाए तमे मते देखिबा को आसिबो कहिबा को गले मु ऑलरेडी किछु गोटे खाइ देइछि सो टेक केयर ऑफ योर सेल्फ माय लव गुड बाय माय लव माय लाइफ ଭାଇରାଲ ଚିଠିରୁ ଅନର୍ କିଲିଂ ଗନ୍ଧ ଭାଇରାଲ ଅଡିଓ ପରେ ଭାଇରାଲ ଚିଠି ସସ୍ପେନ୍ସ ମହାଙ୍ଗାରେ ନାବାଳିକା ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଅଡିଓ ଓ ଚିଠିରୁ ଅନର୍ କିଲିଂର ଗନ୍ଧ ଚିଠିରେ ଲେଖା ହୋଇଛି ବାପା ମୋତେ ବିଷ ଦେଇଛନ୍ତି ଭାଇରାଲ ଅଡିଓ ପରେ ଏବେ ଭାଇରାଲ ଚିଠିକୁ ନେଇ ମହାଙ୍ଗାରେ ଚାଞ୍ଚଲ୍ୟ ଅଡିଓ ସହିତ ଚିଠିର ଲିଙ୍କକୁ ନେଇ ସନ୍ଦେହ ବଢ଼ୁଛି ଚିଠିରେ ଲେଖା ହୋଇଛି ବାପା ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି ନିଜେ ବିଷ ଦେଇ ମାରିବାକୁ ଚାହୁଁଛନ୍ତି ସେ ନିଜେ ବିଷ ଦେଇଛନ୍ତି ଆଉ ଶେଷରେ ଲେଖା ହୋଇଛି ଟେକ୍ କେୟାର ୟୋର୍ ସେଲ୍ଫ ମାଇ ଲଭ୍ ଏହି ଚିଠି ପରେ ମହାଙ୍ଗାରେ ଚର୍ଚ୍ଚା ଜୋର ଧରିଛି ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଭାଇରାଲ ଅଡିଓ ଏବଂ ଏ ଚିଠି ଗୋଟିଏ ଘଟଣା ସହିତ ଲିଙ୍କ ପୁରା ଘଟଣା କିଛି ଏହିଭଳି ଜୁନ୍ ମାସରେ ମହାଙ୍ଗା ଗୋକନ ବିଦ୍ୟାଳୟର ଜଣେ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଚର୍ଚ୍ଚା ହେଲା ଛାତ୍ରୀଙ୍କର ଜଣେ ଶିକ୍ଷକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଦୁଇ ଦିନ ତଳେ ଏକ ଅଡିଓ ଭାଇରାଲ ହେଲା ଭାଇରାଲ ଅଡିଓ ପ୍ରତାପ ଜେନାଙ୍କ ଖାସ୍ ଶରତ ନାଇଙ୍କର ବୋଲି ଅଭିଯୋଗ ହେଲା ଶରତ ଜଣେ ଛାତ୍ରୀଙ୍କର ମୃତ୍ୟୁ ସମ୍ପର୍କରେ କହୁଥିଲେ ଏଇନା ଶବ ପୋଡ଼ା ସଇଲା ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡି ଦିଅ ପୋଷ୍ଟମର୍ଟମ କଲେ କି ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ ପୋଡ଼ିଦେଲୁ ବା ସେତେବେଳେ ଆଇଆଇସି କି ଏସଡିପିଓ କୁ ଫୋନ କଲେ ସେମାନେ ମତେ ଘନ ଘନ ଭାଇ ତାଙ୍କ କଥା କଣ ଟିକେ ବୁଝ ନହେଲେ ସିଏ ହେଇଯାଇ ନା ଯଦି ଏସପି ଫେସପି ଫୋନ କରିଦେବେ ବାର ସମସ୍ୟା ହବ ମତେ କହିଦେବେ ଆପଣ ପଇସା ନେଇକିରି ଆସନ୍ତୁ ମିନିମମ 70,000 ପଇସା ନେଇକିରି ଆସନ୍ତୁ ଆଉ ସେ ଆଇସାଇ ନେବେ ଏତିକି ପୋଷ୍ଟମର୍ଟମ ହୋଇନାହିଁ ସବୁ ଚାପି ଦେଇଛନ୍ତି ବଦଳରେ 70,000 ଟଙ୍କାର ଡିଲ୍ ବି ଆସିଲା ସାମ୍ନାକୁ ଅଭିଯୋଗ ହୋଇଛି ଛାତ୍ରୀଙ୍କୁ ହତ୍ୟା ପରେ ଶରତ ନାୟକ ପ୍ରମାଣ ନଷ୍ଟ କରିଦେଇଛନ୍ତି ପୋଡ଼ିଦେଲୁ ପୋଡ଼ି ଦେଇକିରି ସେ ପାଉଁଶ ଅଙ୍ଗାର ସବୁ ନଈରେ ଭସେଇ ଦେଲୁ ସେ ଜାଗାକୁ ଖୋଳିକିରି ମଧ୍ୟ ତାକୁ ନଈରେ ଭସେଇ ଦେଲୁ ପ୍ରମାଣ ନଷ୍ଟ କରିବା ଦଫା ଏବଂ ମର୍ଡର କରିଥିବା ଦଫା ଏ ଶରତ ନାୟକ ଠେଇଁ ନାଗିବ ତେବେ ମୃତ ଛାତ୍ରୀଙ୍କ ବାପା କହୁଛନ୍ତି ବାତରେ ହୋଇଥିଲା ମୃତ୍ୟୁ ତେବେ କେଉଁ ଡାକ୍ତରଙ୍କୁ ଦେଖାଉଥିଲେ କେମିତି ଜାଣିଲେ ମୃତ୍ୟୁ ହୋଇଛି କାହିଁକି ପୁଲିସକୁ ଜଣାଇଲେ ନାହିଁ ତାକୁ ନେଇ ଉତ୍ତର ନାହିଁ ଯାହାକୁ ନେଇ ଏବେ ସନ୍ଦେହ ବଢ଼ୁଛି ଆଉ ଇଏ ଶରତ ନାୟକଙ୍କ ପ୍ରାୟୋଜିତ ବୟାନ ବୋଲି କୁହାଯାଉଛି ସେଦିନ ଏମିତି ବାତରକ ମାରିଲା ଘରେ ଫ୍ରିକ୍ସର ମାନେ ବାତରକ ଥିଲା ମରିଗଲା ଏମିତି ହଠାତ୍ ସାରା ଲୋକ ଏ ଯେଉଁ ବାହାରୁସନ କରୁଛନ୍ତି ହେଲେ ଆମେ ଇତ୍ୟାଦି ଗରିବ ଲୋକ ପବ୍ଲିକ ଲୋକ ଯେଉଁ ବାହାରୁସନ କରିକି ଯେଉଁ ବାହାରୁ କରୁଛନ୍ତି ଏଗୁଡ଼ା ଆପଣ ଗୋଟେ ଆଇନର ବିଚାର କରିବେ ମେଡ଼ିକାଲ ରିପୋର୍ଟ କ'ଣ ଝିଅ ତ ପଳେଇଗଲା ଆଜ୍ଞା ଡକ୍ଟର ଆମେ ଲୋକାଲ ଡକ୍ଟର ଟ୍ରିଟମେଣ୍ଟ କରୁଥିଲୁ ଆଜ୍ଞା ସେଦିନ ମଲା ପରେ ସେ ନାହିଁ ଆଜ୍ଞା ଏବେ ଅଡିଓ ସହିତ ଚିଠିର ବି ହେବ କି ଫରେନ୍ସିକ୍ ଯାଞ୍ଚ ଏ ହ୍ୟାଣ୍ଡ ରାଇଟିଂ ମୃତ ସ୍କୁଲ ଛାତ୍ରୀଙ୍କର କି ପୋଲିସ ଏକ୍ସପର୍ଟଙ୍କ ମାଧ୍ୟମରେ କରିବ କି ଯାଞ୍ଚ କୁଆଡ଼େ ଗଲେ ଶରତ ନାୟକ କାହିଁକି ଚୁପ୍ ପ୍ରତାପ ଜେନା ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍